ଭୁବନେଶ୍ୱର ବ୍ରାଞ୍ଚ 20th ନ୍ୟାସନାଲ୍ କନ୍ଫରେନ୍ସ ଅର୍ଗାନାଇଜ୍ କରିବାକୁ ଯାଉଛି, ଯେଉଁଟାକି 17, 18 এবং 19 ତାରିখ ଆଫ୍ଟରନୁନ୍, 18 ତାରିଖ ଫୁଲ୍ ଡେ ଏବଂ 19 ତାରିଖ ଫୁଲ୍ ଡେ ସୋଆ ଅଡିଟୋରିୟମ୍ ସମ୍ ଅଲ୍ଟିମେଟ୍ ପାଖରେ ସେଠି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରାୟ 1400ରୁ 1500 ଚାର୍ଟର୍ଡ ଆକାଉଣ୍ଟାଣ୍ଟ, ଆକାଉଣ୍ଟିଂ ପ୍ରଫେସନାଲ୍ସ ଏବଂ କର୍ପୋରେଟ୍ ଡେଲିଗେଟ୍ସ ସେମାନେ ଆଟେଣ୍ଡ କରିବେ। ଭାରତର ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ ଭାରତର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଏହି କନଫରେନ୍ସରେ ଗେଷ୍ଟ ହିସାବରେ ଆସିବେ ଏବଂ ଇନାଗୁରେଲ୍ ସେସନରେ ପାର୍ଟିସିପେଟ୍ କରିବେ। ତା ସାଙ୍ଗେ ସାଙ୍ଗେ ଆମ ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କମିଟି ମେମ୍ବର ଯେଉଁମାନେ ସେଣ୍ଟ୍ରାଲ କମିଟିରେ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଏଥିରେ ବିଭିନ୍ନ ସେସନ ମାଧ୍ୟମରେ ଆକାଉଣ୍ଟିଂ, ଅଡିଟିଂ, GST, ଡାଇରେକ୍ଟ ଟ୍ୟାକ୍ସ, ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଏବଂ ତା ସାଙ୍ଗେ ସାଙ୍ଗେ ମୋଟିଭେସନାଲ ଟକ୍ ମଧ୍ୟ ବିଭିନ୍ନ ଏମିନେଣ୍ଟ ସ୍ପିକର ଯେଉଁମାନେ ରେସ୍ପେକ୍ଟିଭ ଏରିଆରେ ଯେଉଁମାନଙ୍କର ଏମିନେନ୍ସ ଅଛି, ଦକ୍ଷତା ଅଛି, ସେଇମାନେ ଏଇ ଡେଲିଗେଟ୍ମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବେ, ସେମାନଙ୍କୁ କହିବେ ଏବଂ ଏଇଟା ପ୍ରଫେସନାଲ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅତି ଜରୁରୀ ଏବଂ ସେମାନେ ଏଥିରେ ପାର୍ଟିସିପେଟ୍ କରି ନିଜର ଯେଉଁ ଆମର ସବଜେକ୍ଟ ଉପରେ ଯେଉଁ ଆମେଣ୍ଡମେଣ୍ଟ ଆସୁଛି ଟାଇମ୍ ଟୁ ଟାଇମ୍ ଏବଂ ଯେଉଁ ଚେଞ୍ଜେସ୍ ଆସୁଛି ସମୟ ସାଙ୍ଗରେ ତାଳ ଦେବା ପାଇଁ ସେଇଟାକୁ ରଖିବେ। ଏହି କନଫରେନ୍ସର ଟ୍ୟାଗଲାଇନ୍ ହେଉଛି ସମ୍ଭାବନା ଏବଂ ସେଥିରେ ଯେଉଁ ଡିଜିଟାଲ ଏରା ହେଉଛି ଫୋକସ୍, ସୋ ସମ୍ଭାବନା ଇନ୍ ଡିଜିଟାଲ ଏରା। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଆରମ୍ଭ କରି ସବୁ ପ୍ରକାର ଡିଜିଟାଲ ପ୍ରୋସେସ୍ ମାଧ୍ୟମରେ ଧୀରେ ଧୀରେ ଆମେ ଅଗ୍ରସର କେବଳ ହେଉନାହାନ୍ତି, ଆହୁରି ଅଧିକରୁ ଅଧିକ ଡିପେଣ୍ଡେନ୍ସ ଆମର ରହୁଛି ଡିଜିଟାଲ ପ୍ରୋସେସ୍ ପାଇଁ। ତେଣୁ ଏଇ କନଫରେନ୍ସଟା ଡେଡିକେଟ୍ ହେଉଛି ଏଇ ଡିଜିଟାଲ ପ୍ରୋସେସ୍ ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ଯେମିତି ମୁଁ କହିଲି ଆମର ବିଭିନ୍ନ ସବଜେକ୍ଟ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଆମର ଚର୍ଚ୍ଚା ହେବ, ଇଣ୍ଟେନ୍ସ ଡିସ୍କସନ୍ ହେବ ଏବଂ ଦୁଇ ଦିନ ସନ୍ଧ୍ୟାବେଳେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ ଏବଂ ସେଥିରେ ଯେଉଁ ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ ଅନେକ ଡେଲିଗେଟ୍ ଦେଶ ବାହାରୁ ମଧ୍ୟ ଆସିଛନ୍ତି, ଯେମିତିଆ ଆଫ୍ରିକା, ଯେମିତିଆ କେନିଆରୁ ରେଜିଷ୍ଟ୍ରେସନ କରିଛନ୍ତି, ଦୁବାଇରୁ ରେଜିଷ୍ଟ୍ରେସନ କରିଛନ୍ତି, ହଂକଂରୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନେ ବହୁ ସଂଖ୍ୟାରେ ଆମର କନଫରେନ୍ସରେ ଯୋଗଦାନ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ଆହୁରି ଯେଉଁ 5-6 ଦିନ ରହିଲା ସେଥିରେ ମଧ୍ୟ ରେଜିଷ୍ଟ୍ରେସନ କରିବେ। ମୁଁ ଆପଣମାନଙ୍କୁ କହି ରଖେ ଯେଉଁ ପରିଚୟ, ମୁଁ ରାଜୀବ ସାହୁ କନଫରେନ୍ସ କମିଟି ଚେୟାରମ୍ୟାନ ଏବଂ ମୋ ସାଙ୍ଗରେ ଅଛନ୍ତି ପ୍ରଦୀପ ସାହୁ ଯିଏକି ଭୁବନେଶ୍ୱର ବ୍ରାଞ୍ଚର ଚେୟାରମ୍ୟାନ ଏବଂ ସେକ୍ରେଟେରୀ ମହେନ୍ଦ୍ର ସାହୁ ଏବଂ ଗଗନ ଦାସ ଯିଏ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ ଅଛନ୍ତି, ମ୍ୟାନେଜିଂ କମିଟି ଏବଂ ସବୁ ମେମ୍ବର ଭୁବନେଶ୍ୱରର ଲଗାତାର ଭାବେ ଦିନ ରାତି ଲାଗି ଏହି କନଫରେନ୍ସକୁ ସାଫଲ୍ୟ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି ଏବଂ ସେଥିପାଇଁ ସବୁ କର୍ପୋରେଟ୍ ମାନେ ଆମକୁ ସାହାଯ୍ୟ କରିଛନ୍ତି, ମେମ୍ବର ମାନେ ବହୁ ସଂଖ୍ୟାରେ ସାହାଯ୍ୟ କରିଛନ୍ତି, ଅନ୍ୟ ବ୍ରାଞ୍ଚ ଯେମିତିଆ ଭୁବନେଶ୍ୱର ବ୍ରାଞ୍ଚକୁ ଛାଡ଼ିଦେଲେ କଟକ, ସମ୍ବଲପୁର, ଝାରସୁଗୁଡ଼ା।